ଆରତୀ ଘର ଜୟ ହେଉ ଆଶ୍ରମ ଜୟ ହେଉ ଏମିତି ପୁଣି ବାରିମୂଳ ହସି ଉଠିବ ଏଇଟା କିନ୍ତୁ ସତ କଥା ଆମେ ବି ଦେଖିଛୁ ସିମେଣ୍ଟ ଗାଡ଼ି ବି କ୍ଷୀର ବାହାରିଥିଲା ଏଠୁ ମହୁ ଝରିଛି ମୋ ବହୁ ଲୋକଙ୍କୁ ମୁଁ ଆଣିକି ଘରେ ଦେଖେଇଛି ତାକୁ କାହାକୁ ବିଶ୍ୱାସ ହବ କାରଣ ହବ ମୁଁ ଏବେ ତ କୋର୍ଟ ରାୟ ଦେଲା 200 ଲୋକଙ୍କର ଆୟୋଜନ କରାଯିବ ମାନେ ସତସଙ୍ଗ ଆଗ ଯୋଉଠି ହେଲେ ବି ଆମେ ଯିବୁ ରକ୍ତରେ ମିଶି ସାରୁଛୁ ଗ୍ରହଣ କରିବୁ ଆଉ କଣ ଯିଏ ଯେତେ କହିଲେ ବି ଭାଇ ଆମେ ଛାଡ଼ିବୁ ଆଜ୍ଞା ମହୁ ଝରୁଥିଲା ଝରୁଛି ଝରିବ ସାରଥୀ ଯିଏ ସାଥିରେ ଥିଲା ଯିଏ ରହିଛି ଥିରେ ଥିବ ତା ନାଁ ହଉଛି ସାରଥୀ ସାପ ସବୁ ପେଡ଼ୁରୁ ବାହାରିବେ ସେମ୍ ସବୁ ଭକ୍ତ ଲୁଚିକି ଅଛେ ସବୁ ଲଜ୍ଜାରେ ଆମେ ବି ଆମକୁ ବହୁତ ବହୁତ ଭାଷା କହିଛନ୍ତି ବହୁତ ମାନେ ଗାଳି ଗୁଳା ଦେଇଛନ୍ତି ଆମେ ବି କିଛି ସହାୟ କରୁନୁ ଆସ ସମୁଦ୍ର ସାରଥୀ କହିଲେ କେତେ ପଇସା ନେଇଛି ଆମେ ଦେବୁ ସାରଥୀ କହିଲେ କର ନା ଯାହା କରିଦେଇଛୁ କରିଦେଇଛୁ ଆଉ କର ନା ଯାହାଫଳରେ ଆଜି କରୋନା ହେଇଛି